ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି କାର୍ତ୍ତିକ ମାସର ଚତୁର୍ଥ ସୋମବାର। ମୋର ଭାରି ଇଚ୍ଛା ଥିଲା ପ୍ରଭୁଙ୍କ ଦର୍ଶନ କରିବା। ସେଥିପାଇଁ ମୁଁ ମାଙ୍ଗୁର ବାପାକୁ କାଲି ରାତିରୁ ହିଁ ଜଣେଇଥିଲି ଯେ ଆମେ ପ୍ରଭୁଙ୍କ ଦର୍ଶନ ପାଇଁ ଯିବା। କିନ୍ତୁ ମାଙ୍ଗୁର ବାପା ବା କ'ଣ କରିବେ, ଯିବାକୁ ଇଚ୍ଛା ଥିଲେ ମଧ୍ୟ କର୍ମମୟ ଜୀବନ ସକାଶେ ସେ ମନା କରୁଥିଲେ। ଆପଣମାନେ ତ ଜାଣିଛନ୍ତି, ମୁଁ ଘରେ ଏକୁଟିଆ। ତ ମାଙ୍ଗୁର ସବୁ କାମ ସାରି ମୋତେ ବାହାରିବାକୁ। ମାଙ୍ଗୁ ଛୋଟ ପିଲା, ଆମେ ହେଲେ ବାହାରେ କ'ଣ ଖାଇଦେବୁ, ସେ ତ କିଛି ଖାଇପାରିବନି। ଖୁଆପିଆ କରି ନେବାକୁ ପଡ଼ିବ। ମୋ ଭଳି କେଉଁମାନେ ଏକୁଟିଆ ପିଲାକୁ ପାଳୁଛନ୍ତି, ନିଶ୍ଚୟ କମେଣ୍ଟରେ ମୋତେ କହିବେ। ଆଉ ଶେଷରେ ଆମେ ପହଞ୍ଚି ଯାଇଥିଲୁ ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କ ପାଖ ଯେତେ ପାଖେଇ ଆସୁଥାଏ, ମନରେ ଭକ୍ତି ସେତେ ଜାଗ୍ରତ। ତ ଝୁଲା ପୋଲରେ ଯିବାକୁ ବହୁତ ଇଚ୍ଛା ଥିଲା। ଏ ପୋଲରେ ଯିବାରୁ ମୋ ଭଉଣୀ ସହିତ ଦେଖା ହେଇଯାଇଥିଲା ହଠାତ୍। ସେ ବି ତା ଫ୍ୟାମିଲିକୁ ନେଇ ଧବଳେଶ୍ୱର ଆସିଥିଲା। ମୁଁ ସେଠି ତାକୁ ଦେଖି ବହୁତ ଖୁସି ହେଇଗଲି। ନାନୀ, ଆଜି ତୁ ବି ଆସିଛୁ? କିନ୍ତୁ ଗୋଟେ କଥା ହେଉଛି, ଆଜି କାର୍ତ୍ତିକ ସୋମବାର ସକାଶେ ଏତେ ଭିଡ଼ ଥିଲା ଯେ ମୁଁ କେବେ ଭାବିନଥିଲି ଯେ ପ୍ରଭୁଙ୍କୁ ଆଜି ଦର୍ଶନ କରିପାରିବି। ନାଇଁ, କାହିଁ ଲାଗୁନି ମାଙ୍ଗୁକୁ ନେଇ ଭିଡ଼ ଭିତରେ ଠିଆ ହେଇ ପ୍ରଭୁଙ୍କୁ ଦର୍ଶନ ବୋଧେ କରିପାରିବିନି। ଆମେ ଦି ଜଣ ହେଇଥିଲେ ଭିଡ଼ରେ ଠିଆ ହେଇଯାଇଥାନ୍ତୁ, ମାଙ୍ଗୁ ତ ଠିଆ ହେଇପାରିବ। ଯାହା ହଉ, ଶେଷରେ ଜଣେ ନନା ଆମକୁ ଭିତରେ ନେଇକି ଦର୍ଶନ କରେଇ ଆଣିଲେ। ଆଉ ପ୍ରଭୁଙ୍କ ଦର୍ଶନ ବହୁତ ଭଲସେ ହେଲା ବେଳେ ଆମେ ଟିକେ ଦହିବରା ଖାଇଦେଇ, ଦହିବରା ଖାଇସାରି ସିଧା ଘରକୁ। ମାଙ୍ଗୁ ବାଇକରେ ଗଲାବେଳେ ତା ପାପା ସହିତ ଏମିତି ପଛପଟେ ଠିଆ ହେବାକୁ ବହୁତ ଭଲ, ସେଥିପାଇଁ ତାର ଗୋଟେ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।